ଏଫ୍ ସୌମ୍ୟରଞ୍ଜନଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାକୁ ବିତିଲାଣି 3 ସପ୍ତାହ। ଏଯାଏଁ ମୃତ୍ୟୁର କାରଣ ଖୋଜି ପାଇଲାନି ପୋଲିସ। ସବୁ ସନ୍ଦିଗ୍ଧ ଚରିତ୍ର ପୋଲିସ ତଦନ୍ତ ପରିସରରୁ ବାହାରି ଯାଇଥିବା ବେଳେ ପତ୍ନୀ ବିଦ୍ୟା ଭାରତୀଙ୍କ ଉପରେ ଅଟକିଛି ପୋଲିସର ନଜର। ଗତ ମାସ 19 ତାରିଖରେ ବିଦ୍ୟାଙ୍କ ମୟୂରଭଞ୍ଜ କପ୍ତିପଦା ଘରେ ଜେରା କରିଥିଲା ପୋଲିସ। ଦ୍ୱିତୀୟ ଦଫାରେ ପୋଲିସ ଆଜି ପୁଣି ବିଦ୍ୟାଙ୍କ ଘରେ ପହଞ୍ଚି ମାରାଥନ୍ ଜେରା କରିଛି। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ପୋଲିସ ବାଉଳା, ରହସ୍ୟମୟ ନିଆଁର କ୍ଷୀୟ ପାଉନି ତଦନ୍ତକାରୀ ଟିମ୍। ମୃତ୍ୟୁ ପଛର ଅସଲ କାରଣ ଖୋଜି ପାଉନି ପୋଲିସ। ଦ୍ୱିତୀୟ ଦଫାରେ ପତ୍ନୀ ବିଦ୍ୟାଭାରତୀଙ୍କୁ ମାରାଥନ୍ ଜେରା। ସ୍ୱାମୀ ସୌମ୍ୟରଞ୍ଜନଙ୍କ ସହ କାହିଁକି ଆରମ୍ଭ ହେଲା ବିବାଦ, କାହିଁକି ବିବାହ ନିଷ୍ପତ୍ତିକୁ ଜୀବନର ବଡ଼ ଭୁଲ ବୋଲି ଡାଏରୀରେ ଲେଖିଥିଲେ, ଦୁହିଁଙ୍କ ଜୀବନରେ ଆଉ କାହାର ପ୍ରବେଶ ଥିଲା କି, ଜୁଲାଇ 12 ତାରିଖ ରାତିରେ ଘଟିଥିଲା କ'ଣ, 5 ଘଣ୍ଟାର ମାରାଥନ୍ ଜେରା ବେଳେ ଗୁଡ଼ାଇ ତୁଡ଼ାଇ ଏଭଳି ଅନେକ ପ୍ରଶ୍ନ ବିଦ୍ୟାଭାରତୀଙ୍କୁ ପଚାରିଛନ୍ତି ତଦନ୍ତକାରୀ ଟିମ୍। ମଙ୍ଗଳବାର ସକାଳ 10:30ରେ ମୟୂରଭଞ୍ଜ କପ୍ତିପଦା ଗୌଡ଼ଗାଁ ଘରେ ପହଞ୍ଚି ବିଦ୍ୟାଭାରତୀଙ୍କୁ ବିଭିନ୍ନ ଦିଗରୁ ଜେରା କରିଥିଲା ପୋଲିସ। କଲ୍ ଡିଟେଲ୍ସ, ହ୍ୱାଟ୍ସଆପ୍ ଚାଟ୍, ଫେସବୁକ୍ ତଥ୍ୟ ସମ୍ପର୍କରେ କରିଥିଲା ତନାଘନା। ବିଦ୍ୟାଙ୍କ ସହ ବାପା ମାଆଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିଛି। ବିଦ୍ୟାଙ୍କୁ କଟକରୁ କପ୍ତିପଦା ଆଣିଥିବା ଡ୍ରାଇଭର ବିଦ୍ୟାଧର ମହାପାତ୍ରଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଜେରା କରାଯିବ ବୋଲି କହିଛନ୍ତି ତଦନ୍ତକାରୀ ଅଧିକାରୀ। ପର୍ଟିକୁଲାର ତ ତଥ୍ୟ ଯାହା ବି ଅଛି ଆମେ ସେଇଟା ଡିସ୍କ୍ଲୋଜ୍ କରିପାରିବୁନି, ଇନଭେଷ୍ଟିଗେସନ୍ ଚାଲିଛି। ମୋବାଇଲରୁ ଯେଉଁ ତଥ୍ୟ ମିଳିଥିଲା ସେଇଟା ଆମେ ସବୁ ତଥ୍ୟ ଉପରେ ପଚାରୁଛୁ। ଆପଣମାନେ ଯାହା ଯାହା ବି କହୁଛନ୍ତି ସବୁ ତଥ୍ୟ ଉପରେ ଆମେ ଯାହା ପାଇଥିଲୁ ତା ଉପରେ ପଚାରୁ। ଡ୍ରାଇଭରକୁ ଆମେ କଣ୍ଟାକ୍ଟ କରିଛୁ, ଆମର ଓଆଇସି କପ୍ତିପଦା କଣ୍ଟାକ୍ଟ କରିଛନ୍ତି, ତ ତାକୁ ଆମେ ଜେରା କରିବୁ ନିଶ୍ଚୟ। 3 ସପ୍ତାହ ବିତିଲାଣି, ଏସିଏଫ୍ ମୃତ୍ୟୁର କାରଣ ଖୋଜି ପାଉନି ପୋଲିସ। ତଦନ୍ତ ପ୍ରକ୍ରିୟା ନେଇ ପ୍ରଶ୍ନ ଉଠାଇଛନ୍ତି ଆଇନଜୀବୀ, କହିଛନ୍ତି ପ୍ରଥମ ଦିନରୁ ହିଁ ତଦନ୍ତରେ ଅବହେଳା କରିଛି ପୋଲିସ। ସୌମ୍ୟଙ୍କ ସରକାରୀ ବାସଭବନର ଚାବି ଜବତ କରିବା ବଦଳରେ ଡିଏଫ୍ଓଙ୍କ କାର୍ଯ୍ୟାଳୟକୁ ହସ୍ତାନ୍ତର କରିବା ମସ୍ତ ବଡ଼ ଭୁଲ ଥିଲା। ଘଟଣାର 4 ଦିନ ପରେ ଡିଏଫ୍ଓଙ୍କ କାର୍ଯ୍ୟାଳୟରୁ ଚାବି ଆଣି ଘର ଖୋଲିଥିଲେ ସାଇଣ୍ଟିଫିକ୍ ଟିମ୍। ତାଛଡ଼ା କ୍ରାଇମବ୍ରାଞ୍ଚ ଟିମ୍ ପୂର୍ଣ୍ଣ ତଦନ୍ତ ନକରି କେବଳ ପୋଲିସକୁ ସହଯୋଗ କରିଥିଲା। ଆଉ 11 ଦିନ ପରେ ଡିଏଫ୍ଓଙ୍କୁ ଜେରା କରି କ୍ଲିନ୍ ଚିଟ୍ ଦେବା ପୋଲିସ ତଦନ୍ତକୁ କରିଛି ସନ୍ଦେହପୂର୍ଣ୍ଣ। ଘରେ ସେ ପୋଡ଼ି ହେଇଛି, ସେ ଘର ସାଇଣ୍ଟିଫିକ୍ ଟିମ୍ ଆସିକରି ବୁଲିକି ଗଲା ପର୍ଯ୍ୟନ୍ତ ପୋଲିସ କ୍ଲିନ୍ ଚିଟ୍ ଅଲରେଡ଼ି ଦେଇସାରିଛି ଡିଏଫ୍ଓ ଏବଂ ତାଙ୍କର ସହଯୋଗୀମାନଙ୍କୁ, ଯଦ୍ୱାରା କି ସେମାନେ ସେଇଠି ପ୍ରମାଣ ନଷ୍ଟ କରିବା ପାଇଁ ବୋଲିକରି ସେଇଟା ସଦୁପଯୋଗ କରିବେ। ଏହି ମାମଲାରେ ଜଣକ ପରେ ଜଣେ ସନ୍ଦିଗ୍ଧ ଚରିତ୍ର ପୋଲିସ ତଦନ୍ତ ପରିସରରୁ ବାହାରି ସାରିଲେଣି। ଡିଏଫ୍ଓ, ଗୁରାଣ୍ଡି ଥାନା ମହିଳା ଓଆଇସି, ରୋଷେୟା, ବିଦ୍ୟାଙ୍କ ସହପାଠୀ ଭଳି ଚରିତ୍ର ପୋଲିସ ପାଖରୁ ଏକ ପ୍ରକାର କ୍ଲିନ୍ ଚିଟ୍ ପାଇସାରିଛନ୍ତି। ଏବେ କେବଳ ପତ୍ନୀ ବିଦ୍ୟାଭାରତୀଙ୍କୁ ତଦନ୍ତର କେନ୍ଦ୍ରବିନ୍ଦୁ ଭାବେ ଟାର୍ଗେଟ୍ କରିଛି ପୋଲିସ। ଗଜପତିରୁ ବାସୁଦେବ ଦାସ ଓ ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।